ବାବୁରେ, ତୁ କୋଉଠି ଅଛୁ ରେ? ତୁ ମୋ କୋଳକୁ ଫେରିଆ, ଆଉ କେତେ ତୁ ମୋ ସହିତ ଲୁଚକାଳି ଖେଳିବୁ? ତତେ ଚାହିଁ ଚାହିଁ ମୋ ଆଖିରୁ ପାଣି ମରିଗଲାଣି, ସେପରି ନ ଖାଇ ନ ପିଇ ତୋ ବାଟକୁ ଚାହିଁ ବସିଛି। ତୁ ପରା ମୋ ଆଖିର ତାରା, ଯେଉଁପରି ରାତିର ଆକାଶରେ ତାରା ଆସିଗଲେ ସବୁଆଡ଼େ ଆଲୋକ ହୋଇଯାଇଥାଏ ଆଉ ସକାଳ ହେଲେ ଅନ୍ଧାର ହୋଇଯାଇଥାଏ, ଠିକ୍ ସେମିତି ତୁ ଆଜି ମୋ ପାଖରେ ନାହୁଁ ବୋଲି ଆଲୋକ ଥାଇ ବି ମୋତେ ସବୁକିଛି ଅନ୍ଧାର ଅନ୍ଧାର ଦିଶୁଛି। ଏପରି ଜଣେ ମା ଆଜି ନିଜ ପୁଅକୁ ହରେଇ ଭୋପ ହୋଇ କାନ୍ଦୁଛି। କାଳିଆରେ, ତୁ ଆଉ ମୋର କେତେ ପରୀକ୍ଷା ନବୁ? ମୁଁ ମୋ ପୁଅ ବିନା ରହିପାରୁନି, ମୋ ପୁଅକୁ ଫେରେଇ ଦେ। ଗଲାବେଳେ କହିଯାଇଥିଲା ମା, ତୁ ବ୍ୟସ୍ତ ହେବୁନି, ଆମର ଏଇ ଅଭାବ ଅନଟନରେ ଚାଲୁଥିବା ତେଲ ଲୁଣର ସଂସାରର ଦୁଃଖ ରହିବ ନାହିଁ, ସବୁକିଛି ଠିକ୍ ହେଇଯିବ। ମୁଁ ବାହାର ରାଜ୍ୟକୁ ଯାଉଛି କାମ କରିବା ପାଇଁ, ସେଠି ଯାଇ କାମ କରି ପଇସା ପଠେଇବି, ଆଉ ତମେମାନେ ସେଇ ପଇସାରେ ଚଳୁଥିବ। ମୁଁ କିଛି ଦିନ କାମ କରିସାରିବା ପରେ ପାଖରେ ପଇସା ହେଲେ ଆସିବି। ହେଲେ ଦୈବ କି ଦାଉ ସାଜିଲା ଯେ ଦୁଇ ମାସ ପରେ ଘରକୁ ଫୋନ୍ କରି କହିଥିଲା ଯେ ମା, ମୁଁ 16 ତାରିଖରେ ଘରକୁ ଯାଉଛି, ହେଲେ ଆଜି ପର୍ଯ୍ୟନ୍ତ ପୁଅ ମା କୋଳକୁ ଫେରିପାରିଲା ନାହିଁ। କ'ଣ ଝିଲ୍ଲୀ ବାଘ? ବାପାଙ୍କ ନାଁ? ବିରଞ୍ଚି ବାଘ। ଘର? ଦୁଧିଆନାଳି। ପଞ୍ଚାୟତ? ଦୁଧିଆନାଳି। ଗାନ୍ଧୀଧାମ କାମ କରି ଯାଇଥିବାରୁ 15 ତାରିଖ ଆସିଛନ୍ତି, ଘରକୁ ନେଇ ପହଞ୍ଚନ୍ତି। ମିଡ଼ିଆ ତରଫରୁ କିଛି ଯଦି ଉପଯୋଗ ମିଳିବ ବା ସୁବିଧା ମିଳିବ, ଆମେ ଟିକେ ଖୁସି ହେବାକୁ ଚେଷ୍ଟା କରିବୁ, ଆଣିଦେବୁ। ହେଲେ ଯେଉଁ ଭାଇ ଭଉଣୀ ପାଇବେ ବା ସେମାନଙ୍କୁ ଅନୁରୋଧ କରୁଛୁ ଯେ ଖବର ଆମକୁ ଜଣେଇବେ। କଲେକ୍ଟର ସାର୍ କିଛି ଯଦି ସୁବିଧା କରିବେ ଆମ ପାଇଁ, ଆମେ ଖୁସି ହେବୁ। ଆଉ ସରକାର ବି କିଛି ଯଦି ସହଯୋଗ କରିବେ ତାହା ବି ଭଲ। ହଁ ଦର୍ଶକ ବନ୍ଧୁ, ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ଦୁଧିଆନାଳି ଗ୍ରାମରେ। ସେ ଗ୍ରାମର ବିରଞ୍ଚି ବାଘ ନାମକ ଜଣେ ଗରିବ ଦିନ ମଜୁରିଆ ବାହାର ରାଜ୍ୟକୁ କାମ କରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ଆଜିକି ପ୍ରାୟ 2 ମାସ ପୂର୍ବରୁ ଗୁଜୁରାଟର ଗାନ୍ଧୀଧାମ ଭୀମସାଗରରେ LDC କମ୍ପାନୀରେ କାମ କରୁଥିଲେ। 15 ତାରିଖ ତାଙ୍କର ପାଉଣା ପାଇବାର, 16 ତାରିଖ ଘରକୁ ଆସିବାକୁ କହିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଘରକୁ ପହଞ୍ଚି ନାହାନ୍ତି। ଘରେ ତାଙ୍କର ସ୍ତ୍ରୀ ମିଟି ବାଘ, 2 ପୁଅ ଓ 1 ମାତ୍ର ଝିଅ ଅପେକ୍ଷା କରି ବସିଛନ୍ତି। ମୋ ନାଁ ଆଜି ଫକୀର ଗଭର୍ତ୍ତୀ। ପଞ୍ଚାୟତ? ପଞ୍ଚାୟତ ଦୁଧିଆନାଳି। ଇଏ ଯେଉଁ ହଜିଛନ୍ତି ଆପଣଙ୍କର କ'ଣ ଲାଗିବେ? ମୋ ପୁଅର ସବୁ ଲାଗିବେ। ହଁ, କେତେ ଦିନ ହଜିଛନ୍ତି ସେ ବାବଦ ଟିକେ କହିବେ କି? ଆଜ୍ଞା, 15 ଦିନ ହେଲା ହଜିଛନ୍ତି। ସିଏ କାମ କରୁଥିଲେ, ସେ ପଇସା ପାଇଲେ ସେ ଆସିଲେ, ଆଉ ତାର କିଛି ମିଳୁନି ଖୋଜ ଖବର। ଗୁଜୁରାଟ ଗାନ୍ଧୀଧାମ। କେତେ ଦିନ ହେଲାନି କହିଲେ? ଏଇଟା 15 ଦିନ ହେଲାନି ବାହାରିଛନ୍, ଏଇଟା 15 ତାରିଖ। ଆଜ୍ଞା, ସରକାରକୁ କ'ଣ କହିବୁ? ସେ କଲେକ୍ଟର ଆଜ୍ଞାଙ୍କୁ ଟିକେ ସୁବିଧା କରିଥିଲେ ଆମେ କିଛି ଉପକୃତ ହେଇକରି ପିଲାରେ ପାଇପାରୁ, ଯୋଗ କରିକିରି ଟିକେ ହାତ ବଢ଼େଇ ପାରିଲେ ପିଲାରେ କିଛି ଆସିଲେ ହେଲେ ଛୁଆ ପିଲାମାନେ ଖୁସି ହେବେ। ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଓଡ଼ିଆ।